ଦର୍ଶକ ବନ୍ଧୁ, ଆଜି ହେଉଛି 6 ଅଗଷ୍ଟ 2020। ହିରୋସୀମାରେ ପରମାଣୁ ବୋମା ଆକ୍ରମଣକୁ ପୂରିଛି 75 ବର୍ଷ। ଆଜିର ଦିନରେ 1945 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ହିରୋସୀମା ସହର ଉପରେ ପ୍ରଥମ ପରମାଣୁ ବୋମା ଏବଂ ନାଗାସାକି ଉପରେ ଦ୍ୱିତୀୟ ପରମାଣୁ ଆକ୍ରମଣ, ଯାହା ଆଜି ବି ଶୁଣିଲେ ଦେହ ଥରି ଉଠେ। ତ ଆସନ୍ତୁ ଜାଣିବା ହିରୋସୀମା ପରମାଣୁ ବୋମା ଆକ୍ରମଣର ପୁରା ଘଟଣା। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଶ୍ୱ ଦୁଇଟି ଗ୍ରୁପରେ ଭାଗ ହୋଇଯାଇଥିଲା। ଗୋଟେ ଗ୍ରୁପର ନାମ ଥିଲା ଆକ୍ସିସ୍ ପାୱାର, ଆଉ ଗୋଟେ ଗ୍ରୁପର ନାମ ଥିଲା ଆଲାଇଡ୍ ପାୱାର। ଆକ୍ସିସ୍ ପାୱାରରେ ଜର୍ମାନୀ, ଇଟାଲୀ, ଜାପାନ, ହଙ୍ଗେରୀ ଭଳି ବହୁତ ରାଷ୍ଟ୍ର ଥିବାବେଳେ ଆଲାଇଡ୍ରେ ୟୁଏସ୍, ବ୍ରିଟେନ, କାନାଡା, ଫ୍ରାନ୍ସ, ଅଷ୍ଟ୍ରେଲିଆ ଭଳି ବହୁତ ଦେଶ ଥିଲେ। କିନ୍ତୁ ହିଟଲରର ମୃତ୍ୟୁ ପରେ ଜର୍ମାନୀର ନାଜି ସେନା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତେଣୁ ଆଲାଇଡ୍ ପାୱାରରେ ଆକ୍ସିସ୍ ପାୱାର ଦୁର୍ବଳ ଦେଖାଦେଇଥିଲା। କିନ୍ତୁ ଆକ୍ସିସ୍ ପାୱାର ପାଖରେ ଜାପାନ ଭଳି ଶକ୍ତିଶାଳୀ ଦେଶ ଥିଲା, ଯିଏ ପରାଜୟର ସମ୍ମୁଖରେ ଠିଆ ହୋଇ ମଧ୍ୟ ଜାପାନର ରାଜା ହିରୋହିଟୋ ସରେଣ୍ଡର କରିବାର ନାଁ ଧରୁନଥିଲେ। ତାଙ୍କ ଜିଦି ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଯାଉଥିଲା। ତେଣୁ ବିଶ୍ୱଯୁଦ୍ଧକୁ ସମାପ୍ତ କରିବା ପାଇଁ ଏବଂ ଜାପାନକୁ ରୋକିବା ପାଇଁ ଆମେରିକାକୁ ଏକ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଏଥିସହ 16 ଜୁଲାଇ 1945ରେ ଆମେରିକା ପରମାଣୁ ବୋମାର ସଫଳ ପରୀକ୍ଷଣ କରିସାରିଥିଲା। ଏହି ସମୟରେ ଜାପାନ ମଧ୍ୟ ଅପରେସନ୍ ଡାଉନଫଲ୍ ନାମରେ ଏକ ବଡ଼ ହମଲା ପାଇଁ ଯୋଜନା କରୁଥିଲା। ଏହାର ଖବର ଯେତେବେଳେ ସେତେବେଳର ଆମେରିକାର ରାଷ୍ଟ୍ରପତି ହ୍ୟାରି ଟ୍ରୁମ୍ୟାନ୍ କାନକୁ ଯାଇଥିଲା, ସେ ନିଜର ବଡ଼ ବଡ଼ ଅଧିକାରୀମାନଙ୍କ ସହ ଜାପାନ ଉପରେ ବୋମା ପକାଇବା ପାଇଁ ଆଲୋଚନା କରିଥିଲେ। ଏଥିସହ ବୋମା ଜାପାନର କେଉଁ ସହରରେ ପଡ଼ିବ, ସେଥିପାଇଁ ଆମେରିକା ଏକ କମିଟି ମଧ୍ୟ ଗଠନ କରିଥିଲା। ଏହି କମିଟିର ସଦସ୍ୟ ସବୁ ସହରକୁ ଅନୁଧ୍ୟାନ କରି ପ୍ରଥମ ଟାର୍ଗେଟ ହିରୋସୀମାକୁ ହିଁ ବାଛିଥିଲେ। ଏଥିସହ ପରମାଣୁ ବୋମା ଆକ୍ରମଣ ପାଇଁ ଗୋଟେ ଦେଶର ଅନୁମତି ଆଣିବାକୁ ପଡ଼ିଥାଏ। ତେଣୁ ଆମେରିକା ବ୍ରିଟେନର ଅନୁମତି ଆଣିଦେଇଥିଲା ଏବଂ 6 ଅଗଷ୍ଟ 1945କୁ ଆମେରିକା ଏୟାରକ୍ରାଫ୍ଟ ଜରିଆରେ 8ଟା 45 ମିନିଟ୍ ସମୟରେ ଜାପାନର ହିରୋସୀମା ସହର ଉପରେ ବୋମା ପକାଇ ଦେଇଥିଲା। ଲିଟିଲ୍ ବୟ ନାମକ ପରମାଣୁ ବୋମା ହିରୋସୀମା ଉପରେ ପଡ଼ିବାକୁ ମାତ୍ର 44.4 ସେକେଣ୍ଡ ଲାଗିଥିଲା। ବୋମା ପଡ଼ିବା ମାତ୍ରେ ଏମିତି ତବାହି ହୋଇଥିଲା ଯେ ଯାହାକୁ ଆଜି ବି ଶୁଣିଲେ ଦେହ ଥରି ଉଠେ। ହିରୋସୀମା ସହରର ପ୍ରାୟ 30 ଭାଗ ନଷ୍ଟ ହୋଇଯାଇଥିବା ବେଳେ ପ୍ରାୟ 80,000 ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଲୋକ କିଛି ବୁଝିବା ଆଗରୁ ସବୁ ଜାଳି ପୋଡ଼ି ଛାରଖାର ହୋଇଯାଇଥିଲା। ଏହାପରେ 9 ଅଗଷ୍ଟ 1945କୁ ଫ୍ୟାଟମ୍ୟାନ୍ ନାମକ ପୁଣି ଏକ ପରମାଣୁ ବୋମା ଜାପାନର ନାଗାସାକି ସହର ଉପରେ ପଡ଼ିଥିଲା, ଯେଉଁଥିପାଇଁ ଜାପାନ ବାଧ୍ୟ ହୋଇ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଏଥିସହ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ସମାପ୍ତ ହୋଇଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସେଇ 75 ବର୍ଷ ପୁରୁଣା ଲୋମହର୍ଷକାରୀ ଘଟଣା, ଯାହା ଆଜି ବି ମନେ ପଡ଼ିଲେ ଦେହ ଥରି ଉଠେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।